ଏବେ ଦେଖନ୍ତୁ, ଆଗରୁ ଏମିତି ଥିଲା, ଏବେ ଏମିତି ଅଛି, କିଛି ଜଣା ବି ପଡ଼ୁନି କି ମାନେ ଏଇଠି ଥିଲେ ବୋଲି। ଏ ଆଇ ଥ୍ରୁରେ ଆମେ ସବୁ କ୍ଲିନ୍ କରିଦେଲେ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଲାମା କ୍ଲିନର୍ ବିଷୟରେ ଜାଣିବା। ଲାମା କ୍ଲିନର୍ ହେଉଛି ଗୋଟେ ପିକ୍ଚର୍ କ୍ଲିନିଂ ଟୁଲ୍। ଏଥିରେ ଗୋଟେ ପିକ୍ଚର୍ରେ ଯଦି କିଛି ଅନୱାଣ୍ଟେଡ୍ ଅବଜେକ୍ଟ ଅଛି, ସେଇଟା ଆପଣ ରିମୁଭ୍ କରିପାରିବେ। ତା'ର ଆଜି ଆମେ କ'ଣ ଶିଖିବା, ତ ଏଇଠି ଦେଖନ୍ତୁ, ଏଠି ଟେକ୍ସଟ ଅଛି, ରିମୁଭ୍ ହୋଇଯିବ। ଏ ସବୁ ୱାଟର୍ ମାର୍କ ଅଛି, ରିମୁଭ୍ ହୋଇଯିବ। ଏଇଟା ଗୋଟେ ଓପନ୍ ସୋର୍ସ ଟୁଲ୍, ଲାମା କ୍ଲିନର୍। ଆକୁ ଆମେ ନିଜେ କେମିତି ହୋଷ୍ଟ କରିପାରିବା ସେ ବିଷୟରେ ଆଜି ଆମେ ଶିଖିବା। ଏଇ ୱେବସାଇଟ୍ଟା ମୁଁ ଦେଇଦେବି, ଏଇଠି ଆପଣ କ୍ଲିକ୍ କରିବେ, ଡିସ୍କ୍ରିପ୍ସନ୍ରେ ଥିବ। ତା'ପରେ ଏଇଠିକୁ ଯାଇକି ଓପନ୍ ଇନ୍ କୋଲାବ୍ ଗୋଟେ ଥିବ, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଇ ଏମିତି ଗୋଟେ ଟ୍ୟାବ୍ ଖୋଲିଯିବ, ଗୁଗୁଲ୍ କୋଲାବ୍ ନୋଟବୁକ୍। ଏଇଠି ଗଲା ପରେ ତା'ପରେ ଆମେ ଏବେ ଏଇ କୋଲାବ୍ ନୋଟବୁକ୍ ହେଉଛି ଗୋଟେ ଜୁପିଟର୍ ନୋଟବୁକ୍ ଭଳିଆ, ଯଦି ଜୁପିଟର୍ ୟୁଜ୍ କରିଥିବେ ଜାଣିପାରିବେ। ଏଇଠି ଯାଇକି ପ୍ରଥମେ କ'ଣ କରିବେ ନା, ରନ୍ ଟାଇମ୍କୁ ଚେଞ୍ଜ ରନ୍ ଟାଇମ୍ ଟାଇପ୍କୁ, ଏଠି ଯଦି CPU କି ନନ୍ ଅଛି ତାକୁ GPUରେ କରିବେ। TPU ପାଇଁ ପଇସା ଦରକାର, ଫ୍ରି ଭର୍ସନ୍ରେ GPU ମିଳିଯିବ, ଏଥିପାଇଁ GPUକୁ ଯାଇକି ଏଠି ସେଭ୍ କରିଦେବେ। ତା'ପରେ ଆକୁ ଏଇଠି କନେକ୍ଟିଂ ଯଦି ନଥିବ କନେକ୍ଟ କରିଦେବେ। କନେକ୍ଟ କଲା ପରେ ଏଠୁ ଆମେ ପ୍ରତି ସେଲ୍କୁ ରନ୍ କରିବା। ଫାର୍ଷ୍ଟ ଏଇଟାକୁ ରନ୍ କରିବା, ଏଠି ପ୍ଲେ କଲେ ସେ କହିବ ନଟ୍ ଅଥର୍ଡ ବାଇ ଗୁଗୁଲ୍, ଓକେ ରନ୍ ଏନି ୱେ। ରନ୍ ଏନି ୱେରେ କ୍ଲିକ୍ କଲେ ଏଇଟା ରନ୍ ହେବ। ସେଇ ଟାଇମ୍ରେ ଦେଖନ୍ତୁ ନେକ୍ସଟରେ ସେ କ'ଣ ମାଗିଛି, ଏନ୍ଗ୍ରକ୍ ଆମକୁ ଗୋଟେ ସେଟଅପ୍ କରିବାକୁ ପଡ଼ିବ। ଏନ୍ଗ୍ରକ୍ ହେଉଛି କ'ଣ, ଏନ୍ଗ୍ରକ୍ ଏଇଠି ଏଇଟେ ଫ୍ରି ଏନ୍ଗ୍ରକ୍, ଆ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ସେଇଠି ଆସିଲା ସର୍ଭ ୱେବ୍ ଆପ୍ସ, ଏନ୍ଗ୍ରକ୍ ଇଜ୍ ଏ ସିମ୍ପ୍ଲିଫାଏଡ୍ API ଫାର୍ଷ୍ଟ ଇନ୍ଗ୍ରେସ୍ ଆଜ୍ ଏ ସର୍ଭିସ୍ ଦ୍ୟାଟ୍ ଆଡ୍ସ କନେକ୍ଟିଭିଟି। ନା କୌଣସି ବି ଧର ଆପଣଙ୍କର ଲୋକାଲ୍ ହୋଷ୍ଟରେ ଗୋଟେ ସର୍ଭରରେ ଆପଣ ହୋଷ୍ଟ କରିଛନ୍ତି, ତାକୁ ପବ୍ଲିକ୍ଲି ଏକ୍ସପୋଜ୍ କରିବା ପାଇଁ ସେଟା ଏନ୍ଗ୍ରକ୍ ଆପଣ ୟୁଜ୍ କରିପାରିବେ। ଏଠି ମୁଁ ଏନ୍ଗ୍ରକ୍ର ଅଲରେଡ଼ି ଗୋଟେ ଆକାଉଣ୍ଟ ଖୋଲିଦେଇଛି। ଏଇଠି ଅର୍ଥ ଟୋକେନ୍ ପାଇଁ ଏଠି କ୍ଲିକ୍ ହିୟର୍ ଅଛି, ମୁଁ ଏଠି ରାଇଟ୍ କ୍ଲିକ୍ କରି ଓପନ୍ ଲିଙ୍କ୍ ନ୍ୟୁ ଟ୍ୟାବ୍ କଲି। ଏଇଠି ଉପର ସେଲ୍ଟା ଅଲରେଡ଼ି ରନ୍ ହୋଇସାରିଲାଣି, କରି ଅର୍ଥ ଟୋକେନ୍ ସେଇ ଲିଙ୍କ୍ରେ ହିଁ ଏଥିରେ ଅଛି, କପି ମାରିଦେଲେ କପି ହୋଇଯିବ। ତା'ପରେ ଏଇଠି ଏଇଟାକୁ ରିମୁଭ୍ କରିକି ଏଠି ପେଷ୍ଟ କରିଦେଲେ, କିନ୍ତୁ ଏଇଠି ଏବେ କିଛି ନାହିଁ, ପେଷ୍ଟ କରିଦେଲେ ସେଇଠି ଅଟୋମେଟିକ୍ ସେଇଠି ମୋ ଟୋକେନ୍ଟା ଆସିଯିବ। ତା'ପରେ ଟୋକେନ୍ ଆସିଗଲା ପରେ ମୁଁ ଏଠି ପୁଣି ତାକୁ ରନ୍ କରିଦେଲି। ରନ୍ କଲା ପରେ ଇଏ ଏବେ କିଛି ସମୟ ଯାଏଁ ରନ୍ ହେବ। ତା'ପରେ ଆମେ ଲାମା ନେକ୍ସଟ ସେଲ୍ରେ ଅଛି, ଲାମାର ସର୍ଭର ଆମେ ୟୁଜ୍ କରିବା। ଦୁଇ ପ୍ରକାରର ଅଛି, ଏଠି ଷ୍ଟେବୁଲ୍ ଡିଫ୍ୟୁଜନ୍ 1.5 ବି ୟୁଜ୍ କରିପାରିବେ, ଲାମା ମଡ଼େଲ୍ ବି ୟୁଜ୍ କରିପାରିବେ। ଷ୍ଟେବୁଲ୍ ଡିଫ୍ୟୁଜନ୍ 1.5 ୟୁଜ୍ କଲେ ତା ପାଇଁ ଟୋକେନ୍, ହଗିଙ୍ଗ ଫେସ୍ର ଟୋକେନ୍ ଦେବାକୁ ପଡ଼ିବ, ଆମେ ଲାମା ହିଁ ୟୁଜ୍ କରିବା, ତା ପାଇଁ କିଛି ଟୋକେନ୍ ଦରକାର ନାହିଁ। ଏବେ ଆମେ ଏଇ ସେଲ୍ଟାକୁ ରନ୍ କଲେ ଏବେ ଲାମା କ୍ଲିନର୍ ସର୍ଭର ରନ୍ ହୋଇଯିବ। ତା'ପରେ ଏଇ ସାଇଟ୍କୁ ଗଲେ ଆମର ଏଇଟା ପବ୍ଲିକ୍ଲି ଏକ୍ସପୋଜ୍ ହୋଇଥିବ, ଆମେ ଦେଖିପାରିବା। ଏଇ ଯେଉଁ ୱେବସାଇଟ୍ଟା ଅଛି, ଏଇ ୱେବସାଇଟ୍କୁ ଗଲେ ଆମର ଯେଉଁ ଯେଉଁ ଇମେଜ୍ କ୍ଲିନର୍ ଟୁଲ୍, ସେଇଟା ସେଇ ୱେବସାଇଟ୍ରେ ହୋଷ୍ଟ ହୋଇଥିବ, ସେଇଠି ଆମେ ଦେଖିପାରିବା। ଆଚ୍ଛା, ମଡ଼େଲ୍ ଏବେ ଡାଉନଲୋଡ଼୍ ହୋଇଯାଇଛି, ଲେଟ୍ସ ଗୋ ଦେୟାର୍, ରାଇଟ୍ କ୍ଲିକ୍, ଓପନ୍ ଲିଙ୍କ୍ ଇନ୍ ନ୍ୟୁ ଟ୍ୟାବ୍, ଓକେ ଭିଜିଟ୍ ସାଇଟ୍। ଏବେ ଆମେ ଗୋଟେ ଇମେଜ୍ ଆଡ଼୍ କରିବା, କ୍ଲିକ୍ ୟର୍ ଡ୍ରାଗନ୍ ଇମେଜ୍, ଓକେ। ଏବେ ଆମେ ଗୋଟେ ଇମେଜ୍ ଆଡ଼୍ କରିଦେଲେ, ଏଠି କ'ଣ କରିବା ନା, ଲୋକମାନେ ଅଛନ୍ତି ଆଉ ଇଏ ବୋଟ୍ ଫୋଟ୍ ଅଛି, ତାକୁ ଆମେ ସବୁ ରିମୁଭ୍ କରିବାକୁ ଟ୍ରାଏ କରିବା। ଫାର୍ଷ୍ଟ ଏଇଥିରେ ବ୍ରଶ୍ ସାଇଜ୍ ଆମେ ଛୋଟ ବଡ଼ କରିପାରିବା, ଦିସ୍ ଇଜ୍ ସାଉଣ୍ଡସ୍ ଗୁଡ୍। ସିଲେକ୍ଟ କରିକି ତା'ପରେ ଛାଡ଼ିଦେବେ, ତା'ପରେ ଏମିତି ଧପ୍ ଧପ୍ ହେବ। ତା'ପରେ କିଛି ସମୟ ପରେ କିଛି ଟାଇମ୍ ନେବ, ସେ ଟାଇମ୍ ନେଲା ପରେ ଦେଖିବେ କ'ଣ ହେବ, ବୁମ୍, ଜଣା ବି ପଡ଼ିବନି ବି ଏଠି କିଏ ଥିଲେ ବୋଲି। ଏଠି ଟିକେ ଲେୟାର୍ ରହିଗଲା, ତାଙ୍କ ଛାଇ ଛାଇ ଉଠାଇଦେବା, ବାକି ସବୁ ବି ସେମିତି ମୁଁ କରିଦେଉଛି। ଏବେ ଦେଖନ୍ତୁ, ଆଗରୁ ଏମିତି ଥିଲା, ଏବେ ଏମିତି ଅଛି, କିଛି ଜଣା ବି ପଡ଼ୁନି କି ମାନେ ଏଇଠି ଥିଲେ ବୋଲି। AI ଥ୍ରୁରେ ଆମେ ସବୁ କ୍ଲିନ୍ କରିଦେଲେ। ଏଇଟାକୁ ଆପଣ ଏଠି ଯାଇକି ଡାଉନଲୋଡ଼୍ ବି କରିପାରିବେ, ରିଜଲ୍ୟୁସନ୍ ବି ଚେଞ୍ଜ କରିପାରିବେ। ଫୁଲ୍ ରିଜଲ୍ୟୁସନ୍ରେ ଅଲଗା ଟୁଲ୍ ଅଛି, ସେମାନେ ରିଜଲ୍ୟୁସନ୍ ହାଇ ରିଜଲ୍ୟୁସନ୍ରେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ଦେବେନି। ଏଠି କିନ୍ତୁ ଆପଣ ନିଜେ ହୋଷ୍ଟ କରିକି ନିଜେ ଫୁଲ୍ ରିଜଲ୍ୟୁସନ୍ରେ ଡାଉନଲୋଡ଼୍ କରିପାରିବେ। ଆଉ ଏଇଟା କିଛି ସମୟ ପରେ ଯଦି ୟୁଜ୍ କରିବେନି ଟାଇମ୍ ଆଉଟ୍ ହୋଇଯିବ, ସେଥିପାଇଁ ଆକୁ ଯଦି ଆଉ ଥରେ ରନ୍ କରିଦେଲେ ପୁଣି ଥରେ ଏଥିରେ ଆପଣ ୟୁଜ୍ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ।